ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିବାରେ ଡାକ୍ତରଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥାଏ, ସେହି ଚିକିତ୍ସା ପ୍ରଦାନ କରିବା ବେଳେ ନର୍ସମାନଙ୍କ ସେବା ମଧ୍ୟ ଏକ ବ୍ରହ୍ମାସ୍ତ୍ର ଭଳିଆ ରୋଗୀଙ୍କୁ କାମ କରିଥାଏ। ଡାକ୍ତର ଔଷଧ ଲେଖି ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କଲାବେଳେ ନର୍ସମାନେ ରୋଗୀଙ୍କ ସେବା ଯତ୍ନ ତଥା ଉତ୍ତମ ବ୍ୟବହାର ଦ୍ୱାରା ରୋଗୀ ଅତି ଶୀଘ୍ର ଆରୋଗ୍ୟ ଲାଭ କରିପାରିଥାନ୍ତି। ଏହି ଅବସରରେ ଟିଟିଲାଗଡ଼ ମାତୃ ଶିଶୁ ହସ୍ପିଟାଲର କାର୍ଯ୍ୟରତ ନର୍ସମାନେ ଏହି ଦିବସକୁ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଜୁ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ମହିଳା ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ବଳରାମ ସାହୁ, ନିଶ୍ଚେଜକ ତଥା ମେଡିସିନ୍ ବିଶେଷଜ୍ଞ ଡାକ୍ତର ଓଙ୍କାର ହୋତା, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ସାହୁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଡାକ୍ତର ଅଳକାନନ୍ଦ ରଥ, ଡାକ୍ତର ଯୋଗମୟୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ନର୍ସ ବାସନ୍ତୀ ଦେଇ ଅତିଥିଙ୍କୁ ସ୍ୱାଗତ କରିବା ପରେ ସ୍ୱର୍ଗତ ଫ୍ଲୋରେନ୍ସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କ୍ୟାଣ୍ଡେଲ୍ ଜାଳି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଉପସ୍ଥିତ ଅତିଥିମାନେ ନର୍ସମାନଙ୍କ ଭୂମିକା ବିଷୟରେ କହିବା ସହ ରୋଗୀଙ୍କୁ ଠିକ୍ କରିବାରେ ତାଙ୍କର ଅବଦାନ ରହିଛି, ରୋଗୀ ସେବା କ୍ଷେତ୍ରରେ ନିଷ୍ଠାପର ଭାବେ ଉଦ୍ୟମ କରି ରୋଗୀଙ୍କୁ ସେବା ପ୍ରଦାନ କରନ୍ତୁ ବୋଲି କହିଥିଲେ। ଏହି ଅବସରରେ ଡାକ୍ତର ବଳରାମ ସାହୁ ଉପସ୍ଥିତ ସମସ୍ତ ନର୍ସଙ୍କୁ ଗିଫ୍ଟ ଦେଇ ସମ୍ମାନିତ କରିଥିଲେ। ଶେଷରେ ନର୍ସ ଇନ୍ଚାର୍ଜ ଅନିତା ଟେଟେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ। ପ୍ରତିବର୍ଷ ଆମ ହସ୍ପିଟାଲରେ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ପାଳନ କରାଯାଉଛି। ଆଜି ବି ମେ 12 ପାଳନ କରାଯାଏ, ସବୁ ବର୍ଷ ଆଜି ବି ପାଳନ କରାଯାଉଛି। ଏହି ଅବସରରେ ଦିଦିମାନେ ଆମକୁ ନିମନ୍ତ୍ରଣ ଅଟଳ ନିମନ୍ତ୍ରଣ କରିଥିଲେ। ଆମେ ତାଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ ଯେ ହସ୍ପିଟାଲର ନର୍ସିଂ କାର୍ଯ୍ୟ ସୁରୁଖୁରୁରେ ଚଳାନ୍ତୁ ଆଉ ଦେଶକୁ ଆଗକୁ ବଢ଼ାନ୍ତୁ। ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଦିବସ, ତାଙ୍କର ସେବା ମନୋଭାବକୁ ନେଇ ସାରା ବିଶ୍ୱରେ ଏହି ଦିବସ ପାଳିତ ହେଉଛି। ଆମେ ଆମର ଏହି ହସ୍ପିଟାଲରେ ଆମର ଡକ୍ଟର ଷ୍ଟାଫ୍, ଫାର୍ମାସିଷ୍ଟ ଏବଂ ଆମର ନର୍ସିଂ ଭାଇ ଓ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ଏହି ଦିବସକୁ ଆମେ ପାଳିତ କଲୁ। ଆମେ ଆଜିଠୁ ଶପଥ ନେଲୁ ଯେ ଆମେ ସେହିପରି ସେବା କରିବାକୁ ଚେଷ୍ଟା କରିବୁ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ, ମୋବାଇଲ ନମ୍ବର 9938110888, 9439147028।